ସହଯୋଗ କରିବା କାହିଁକି ଆପଣମାନେ ସମସ୍ତେ ଜାଣନ୍ତି ରକ୍ତଦାନ ମହତଦାନ ରକ୍ତ ଦେବା ଅନ୍ୟକୁ ବଞ୍ଚେଇବା ଆମକୁ ଗାଡ଼ିମା ମହାନ ବ୍ୟକ୍ତି ଗାଡ଼ିମା ତାଙ୍କରି ନାମରେ ଯେଉଁ ରକ୍ତଦାନ ଶିବିର କରୁଛେ ଆଜିକି 10 ବର୍ଷ ହେଲା ପ୍ରଥମରେ ଆମେ ଷ୍ଟାର୍ଟ କରୁଥିଲୁ ସ୍କୁଲ ପଞ୍ଚାୟତରେ ଆରମ୍ଭ କରିଥିଲୁ ଛୋଟ ପ୍ରଥମ ହେଇଥିଲା ମାନେ 165 ସର୍ବନିମ୍ନ ସ୍କୁଲରେ ସେଇଟା ଆମର ବ୍ରାହ୍ମଣ ପଣ୍ଡା ସ୍କୁଲ ରବିଚନ୍ଦ୍ର ପରିଡ଼ା ବହୁତ କିଛି ବିଷୟରେ ଆମେ ଭାଗ ନେଉଛୁ ଆଜି ସେଇଟା ଏତେ ଗୁରୁତ୍ୱ ଭାବରେ ପହଞ୍ଚିଛି ହଳଦୀକୋଟ ନିର୍ବାଚନ ମଣ୍ଡଳୀ ବ୍ଲଡ ଦେବାରେ ପଛୁଆ ତେଣୁକରି ବ୍ଲଡ ଦେବା ଆଜି ଆମେ 5,000 ଟଙ୍କା ଜଣକୁ ମାଗି ପାରିବା କି 500 ଟଙ୍କା ଜଣକୁ ଧାର କରିପାରିବା ଆମକୁ ଅତି ସହଯୋଗିତା ଆମେ ଭାବିବା କିନ୍ତୁ ଆଜିକା ଡେଟ୍ରେ ବ୍ଲଡ ଦେବା ଗୋଟେ ଜୀବନ ଦେବା ତେଣୁକରି ଆମର ବୈଠକରେ ଯେଉଁ ଥିଲେ ଡକ୍ଟର ସାକେତ ରାମଲାଲ କହୁଥିଲେ ଗୋଟିଏ ବ୍ଲଡ 3 ଜଣ ଜୀବନକୁ ବଞ୍ଚାଉଛି ସେଇଭଳି ଆମେ 1000 ବ୍ଲଡ କରିବା 3,000 ଜୀବନ ବଞ୍ଚିବ ତେଣୁକରି ଆପଣମାନେ ହଳଦୀକୋଟ ଏନ୍ଏସିର ସମସ୍ତ କାଉନସିଲର ମୋର ଅନୁରୋଧ ତାପରେ ଗୁରୁତ୍ୱ ନେବେ ଆଉ ଅଗଷ୍ଟ 5ରେ ଯେଉଁ ଜୀବନ କାର୍ଯ୍ୟକ୍ରମ ଆଣିବାର ଜନ୍ମଦିନ ଆଜି ଅନୁଷ୍ଠିତ ହେବ ଆଜକୁ ଆମେ ଚେଷ୍ଟା କରିବା ଆଜି 1 ତାରିଖ ହୋଇଗଲା ଆଉ ମାତ୍ର ମଧ୍ୟ 2 ଦିନ ରହିଲା ସମସ୍ତେ ଚେଷ୍ଟା କରନ୍ତୁ ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ ଆମର ଯୁବ ଛାତ୍ର ପୂର୍ବତନ ଚେୟାରମ୍ୟାନ ପଣ୍ଡା ନଗର ସଭାପତି ସମସ୍ତେ ଆଜି ଉଦ୍ୟୋଗରେ ଆମର ବର୍ଷୋଜି ଆମର ପଞ୍ଚାୟତ ସ୍ତରର ଯୁବ କୁମରାକୁ ସନ୍ଧ୍ୟାକୁ ଏବଂ ସମସ୍ତଙ୍କୁ ଆମର ଚାନ୍ଦାଇ ସମସ୍ତେ ଆଜି ସେଇଠି ବିଧାୟକ ଆମକୁ ପରାମର୍ଶ କରୁଥିଲେ ଏନ୍ଏସି ଉପରେ ପ୍ରତିନିଧି ବୈଠକ କର ସେଇ ଡାକିଛନ୍ତି ଆପଣ ନିର୍ଦ୍ଦେଶନ ଦେବେ ପଞ୍ଚାୟତ ସ୍ତରରେ ବିଧାୟକ ମିଟିଂ ପ୍ରାୟ 2 ଦିନରେ ସାରିସାରିଲେଣି ଗାଡ଼ିମାନଙ୍କର ଯୁବରାଜ ମଙ୍ଗଳାରେ ମଧ୍ୟ ମତଦାର ସାଂସ୍କୃତିକ ପରିଷଦ ତରଫରୁ ମଧ୍ୟ ପ୍ରଥମରୁ ଥରେ ମିଟିଂ ହେଇସାରିଲେଣି ଆଲୋଚନା କରିବା ଧନ୍ୟବାଦ
କୁହାଯିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଦରକାର କ'ଣ ପାଇଁ ଆମେ ଦରକାର ଆମେ ଗୋଟେ ପରିବାର ଲୋକଙ୍କୁ ଦରକାର ସମସ୍ତେ ଆମେ ଗୋଟେ ଜାଗାରେ ଅଛେ ଆମେ ସମସ୍ତେ ଯିବା ଯଦି ଦରକାର ୟୁରୋପରେ ଅଛନ୍ତି ସେଥିରେ ତମେ ଯଦି ଅଛ ତମ ଗୋଟେ ଭାଇ କଲେଜ ପାଖରୁ ତାର ଆଉ ସାଙ୍ଗେ ପାଞ୍ଚଟା ପାଖାପାଖି ଉଠେଇବା ଏବେ ଆମର ୱାର୍ଡ ନମ୍ବର 9 ତଳସାରେ ଯୁବକ ପିଲା ତଳେ ପଡ଼ିଥିଲେ 7-8 ଜଣ 4 ବର୍ଷ ତଳେ ଥିଲେ ଗଲା ବର୍ଷ ଜଣେ ଥିଲେ ଏ ବର୍ଷ ତମେ ଚେଷ୍ଟା କରିବୁ ତମେ ଯିବ ତମ ସାହିରେ ପିଲା ଯୁବକ ପିଲାଙ୍କୁ କହିବ ତମ ସାହିରେ କହିବ ଗାଁରେ କହିବ ଆଉ 2 ଜଣ କାମ କରୁଛନ୍ତି 4-5 ଜଣ ମିଶିଲେ କହିବା 4-5 ଜଣ ଲକ୍ଷ୍ୟ ରଖିବା ଆଜି ଖବର କାଗଜରେ ଅଛି ଯଦି ଆପଣ ସକାଳ ପେପରରେ ଦେଖିବେ ଆଜି ସେ ଦେଖିଲା 365 ଡେଜ୍ 240 ତାଙ୍କର ବ୍ଲଡ ଡୋନେସନ କ୍ୟାମ୍ପ ହେଇଯାଉଛି ଏବଂ ଆଉ ଯୋଉ 70 ଡେଜ୍ ଖରାଦିନ ନାହିଁ ଯୋଉ ଖରାଦିନ ହଉଛି 21 22 25 ୟୁନିଟ୍ ସେଟା ଡୋନେଟ୍ କରୁଛନ୍ତି ସତ୍ୟତା ଏବେ ଆମର ଡିଭାଇନ୍ ଲାଇଫ୍ ବଦଳରେ ଆମର ଡିଭାଇନ୍ ଲାଇଫ୍ କରା ଆଉ ଗୋଟେ ପୁରା ଗୋଟେ କରା ହେଇଥିଲା ଅନ୍ୟ ବାକ୍ୟ ଯୋଉ ସିଜନ ଅଛି ସେଟା ଟିକେ ଅଧିକ ସେଟା ହଉଛି ସେଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଯୋଉ ଡୋନର କରୁଛୁ ସେ ଯୋଉ କହିଲେ 1:3 ସେଟା କେତେବେଳେ ହବ ତାର ଗ୍ରୁପ ଅଛି ଗୋଟେ କିଛି ଜଣ ତ